प्लस टू द्वितीय वर्ष राजनीति विज्ञान छात्र छात्री मान समस्त स्वागत करुच्चु माइ सी एच एस क्लास पिलामने एठी 100 ऊर्ध प्रश्न आम आलोचना करिबा यूनिट 3 राजनीति विज्ञान रो यूनिट 3 रो प्रथम प्रश्न ये देखंतु समस्त लाइव चैट बॉक्स रे आंसर देवे। भारत रे हिंदू मुसलमान मानक मध्य दंगा निम्नोक्त कहार स्वरूप अटे, निम्नोक्त सांप्रदायिकतावाद स्वरूप अटे, कहीं ना सांप्रदायिकतावाद माने धर्म धर्म भितर असंतोष। नेक्स्ट प्रश्न, भूमिपुत्र तत्व निम्नोक्त मध्य कहार स्वरूप अटे, भूमिपुत्र तत्व क्या कह जाए ना आंचलिकतावाद को भूमिपुत्र तत्व बोली कहा जाए, निजो भूमि को भल पाइबा, निजो अंचल को भल पाइबा। जाति शब्दटी केऊ भाषार शब्द नेशियोरु उद्धृत, जाति शब्दटी केऊ भाषार उद्धृत ना लैटिन भाषार उद्धृत, लैटिन शब्द नेशियोर अर्थ कौन, लैटिन शब्द नेशियोर अर्थ होची जन्म। ओके, निम्नोक्त मध्यरु केउटी भारत रे जाति गठन पई एक आह्वान नुहे, आंचलिकतावाद एक आह्वान, धर्मनिरपेक्षतावाद काहीक आह्वान हम, एटा गोटे चैलेंज नुहे रे धर्मनिरपेक्षता, एटा गोटे गणतंत्र गोटे बहुत बढ़िया कौन सपोर्ट बा समर्थनकारी। छुआ छुआ भेदभाव कहार एक स्वरूप, कहार एक स्वरूप छुआ छुआ भेदभाव, एटा होची जातीय अणवाद, जातीय अणवादर एक स्वरूप। नेक्स्ट प्रश्न, राष्ट्र निर्माण सह निम्नोक्त केउ उपादान संशिष्ट नुहे, संशिष्ट नुहे होची उत्पादन होची दुर्नीति, दुर्नीति द्वारा कौन राष्ट्र निर्माण हम कि रे, यह ही संशिष्ट नुहे। केउ मसीहार पंजाब रो अकाली उग्रपंथी माने खलिस्तान गठन पई दाबी करथिले 1980 मसीहार। ओके, नेक्स्ट प्रश्न, खलिस्तान आंदोलन निम्नोक्त केउटी प्रकाशित करिथाए, केउटी प्रकाशित करिथाए, उत्तर होची उपरोक्त समस्त, आंचलिकतावाद, सांप्रदायिकतावाद, आतंकवाद। ओके, हबो उपरोक्त समस्त। नेक्स्ट प्रश्न, इंग्रेज शासन समय विभाजन ओ शासन माने डिवाइड एंड रूल पॉलिसी नीतिर प्रसार पई साहाज्य करुची, ड्यास रो प्रसार पई साहाज्य करुची, सांप्रदायिकतार प्रसारवाद प्रसार पई साहाज्य करुची। नेक्स्ट प्रश्न, ड्यास को मतरे भारत रे जाति एक गुरुत्वपूर्ण राजनैतिक दल अटे, बहुत इंपोर्टेंट प्रश्न, उत्तर होची जयप्रकाश नारायण ही कहिथिले जे जाति होची एक गुरुत्वपूर्ण राजनैतिक दल। नेक्स्ट प्रश्न, विच्छिन्नतावाद ड्यास रो चरम रूप अटे, उत्तर होची आंचलिकतावाद एक चरम रूप अटे। भारत एक बहुवादी समाज होइतिबारु एटारे आंचलिकतावाद जातीयतावाद परस्पर ड्यास हेबा उचित, परस्पर सहयोग बा परिपूरक हवा उचित, आंचलिकतावाद ओ सांप्रदायिकतावाद बा आंचलिकतावाद सांप्रदायिकतावाद ड्यास एकता प्रति एक विपद अटे, एटा होची जातीय एकता प्रति एक विपद अटे। नास्ति सूचक अर्थरे आंचलिकतावादर अर्थ होची कौन ना आंचलिकतावादर अर्थ होची निज कौन जातीय स्वार्थ अपेक्षा आंचलिक स्वार्थ उपरे अधिक गुरुत्व दबा। नेक्स्ट, जातिवाद एक ड्यास, जातिवाद एक कौन हम, जातिवाद एक सामाजिक मंद व्यवस्था नहीं कि यहाँ हम सामाजिक मंद व्यवस्था। नेक्स्ट प्रश्न, आंचलिकतावादर प्रतिरोधपाई कौन आवश्यक, कौन आवश्यक, उपरोक्त समस्त उपादान आवश्यक, शिक्षार प्रसार, जातीय संगतिर विकास, द्रुत अर्थनीतिर उन्नति। नेक्स्ट प्रश्न, जातीयतावाद को बा जातिवाद को केऊ, जातिवाद को सर जातीयता नुहे, जातिवाद को केऊ उपाय रे प्रतिरोध करा जाय पारिबो, उत्तर होची धर्मनिरपेक्षतावाद ओ शिक्षार प्रसार रे ताकु रोका जाय पारिबो, प्रतिरोध करा जाय पारिबो। नेक्स्ट प्रश्न, समाज रे सांप्रदायिकतावाद को किए उत्साहित करे ना उपरोक्त समस्त। ओके, उत्साहित किए करे, इतिहास रो संप्रदायिकरण, सांप्रदायिक राजनीति, सांप्रदायिक चिंताधारा। नेक्स्ट प्रश्न, सांप्रदायिकतावाद को किए नियंत्रण करिपारिबो, नियंत्रण करिपारिबे जनसाधारण नियंत्रण करिपारिबे निज निज भितरे, अर्थनैतिक अभिवृद्धि निम्नोक्त केउ उपादान को सूचित करे, अर्थनैतिक अभिवृद्धि न निम्नोक्त उपरोक्त समस्त उपादान माने मुंड पिछा उत्पादन वृद्धि, मुंड पिछा आय वृद्धि, अर्थनीतिर सांगठनिक परिवर्तन सबगुड़िक समस्त उपादान हम, अर्थनैतिक उन्नयन क्या निर्देशित करे, क्या ना उपरोक्त समस्त उपादान को निर्देश करिथाय। नेक्स्ट प्रश्न, निम्नोक्त मध्यरु केउं समाज संस्कारक भारतरु सतीदाह प्रथा उच्छेद क्षेत्र में प्रमुख भूमिका ग्रहण करथिले, सतीदाह पई राजा राम मोहन राय। नेक्स्ट प्रश्न, केउं इंग्रेज बड़लाट
ଭାରତରୁ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ ସେ ହେଉଛନ୍ତି ଲର୍ଡ଼ ୱିଲିୟମ୍ ବେଣ୍ଟିକ୍। ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ ଭୋପାଳର ବେଗମ ନିଖିଳ ଭାରତ ମୁସଲିମ ମହିଳା ସମ୍ମିଳନୀ ଗଠନ କରିଥିଲେ? ଉତ୍ତର ହେଉଛି 1916। ନେକ୍ସଟ ପ୍ରଶ୍ନ, ସରୋଜିନୀ ନାଇଡ଼ୁ ଓ ମାର୍ଗାରେଟ୍ ଆନ୍ଦୋଳନ ଯୋଗୁଁ କେଉଁ ପ୍ରଦେଶରେ ପ୍ରଥମେ ମହିଳାମାନଙ୍କୁ ଭୋଟ ଅଧିକାର ପ୍ରଦାନ କରାଯାଇଥିଲା? ଉତ୍ତର ହେଉଛି ଏଇଟା ମାନ୍ଦ୍ରାଜ ପ୍ରଦେଶରେ। ଓକେ, ମାନ୍ଦ୍ରାଜ ପ୍ରଦେଶରେ। ନେକ୍ସଟ ପ୍ରଶ୍ନ, ଭାରତରେ ସଂସଦ କେଉଁ ମସିହାରେ ପ୍ରଥମେ ଯୌତୁକ ନିରୋଧ ଆଇନ ପ୍ରଣୟନ କରିଥିଲା? ଉତ୍ତର ହେଉଛି 1961 ମସିହାରେ। ନେକ୍ସଟ ପ୍ରଶ୍ନ, ନିମ୍ନକ୍ତ ମଧ୍ୟରୁ କିଏ ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ଚିପକୋ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ସୁନ୍ଦରଲାଲ ବହୁଗୁଣା। ନେକ୍ସଟ ପ୍ରଶ୍ନ, ନର୍ମଦା ବଚାଓ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ନର୍ମଦା ବଚାଓ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ମେଧା ପାଟେକର। ନେକ୍ସଟ ପ୍ରଶ୍ନ, ନିମ୍ନକ୍ତ ମଧ୍ୟରୁ କେଉଁ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରନ୍ତି, ମହିଳାମାନେ କେବଳ ଅଂଶଗ୍ରହଣ କରନ୍ତି ବିଷ୍ଣୋଇ ଆନ୍ଦୋଳନରେ? ନେକ୍ସଟ, ଓଡ଼ିଶାରେ ଚିଲିକା ବଚାଓ ଆନ୍ଦୋଳନର କିଏ ନେତୃତ୍ୱ ନେଇଥିଲେ? ଚିଲିକା ବଞ୍ଚାଓ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ବାଙ୍କ ବିହାରୀ ଦାସ। ମନେ ରଖିବ, ବାଲ୍କୋ ହଟାଓ ଗନ୍ଧମାର୍ଦ୍ଦନ ବଚାଓ ଆନ୍ଦୋଳନରେ କିଏ ନେତୃତ୍ୱ ନେଇଥିଲେ? ଉତ୍ତର ହେଉଛି ଭବାନୀ ଶଙ୍କର ହୋତା। ନେକ୍ସଟ ପ୍ରଶ୍ନ, ପୋସ୍କୋ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠାକୁ ବିରୋଧ କରି ଓଡ଼ିଶା କେଉଁ ଜିଲ୍ଲାରେ ଆନ୍ଦୋଳନ ଆରମ୍ଭ କରିଥିଲା? ପୋସ୍କୋଟା ଏଇଟା ଜଗତସିଂହପୁରରେ। ଓକେ, ନେକ୍ସଟ ପ୍ରଶ୍ନ, 34 ନମ୍ବର ପ୍ରଶ୍ନ, କେଉଁ କମ୍ପାନୀର ଜମି ଅଧିଗ୍ରହଣକୁ ବିରୋଧ କରି ସିଙ୍ଗୁରରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? କେଉଁ କମ୍ପାନୀ? ଉତ୍ତର ହେଉଛି ଟାଟା କମ୍ପାନୀକୁ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନକ୍ତ ମଧ୍ୟରୁ କେଉଁଟି ସାମ୍ପ୍ରଦାୟିକତାବାଦର ବିଲୋପ ପାଇଁ ଏକ କାରଣ ନୁହେଁ? ସାମ୍ପ୍ରଦାୟିକତା ବିଲୋପ ପାଇଁ ଏକ କାରଣ ନୁହେଁ ହେଉଛି ଧର୍ମୀୟ ମୌଳିକତାବାଦ। ନେକ୍ସଟ ପ୍ରଶ୍ନ, ଆତଙ୍କବାଦ ବା ସନ୍ତ୍ରାସବାଦ ପାଇଁ ନିମ୍ନକ୍ତ କେଉଁ ମାର୍ଗକୁ ଗ୍ରହଣ କରାଯାଇଥାଏ? ଅପହରଣ, ହତ୍ୟା, ବୋମ ବିସ୍ଫୋରଣ ସବୁଗୁଡ଼ିକ, ଉପରୋକ୍ତ ସମସ୍ତ। ନେକ୍ସଟ ପ୍ରଶ୍ନ, ଭାରତର କେଉଁ ପ୍ରଧାନମନ୍ତ୍ରୀ ପଞ୍ଜାବରେ ଆତଙ୍କବାଦକୁ ଦମନ କରିବା ପାଇଁ ଅପରେସନ୍ ବ୍ଲୁ ଷ୍ଟାର କରିଥିଲେ? ଉତ୍ତର ହେଉଛି ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ନେକ୍ସଟ ପ୍ରଶ୍ନ, ନିମ୍ନକ୍ତ ମଧ୍ୟରୁ କେଉଁଟି ଜାତି ଗଠନର ପ୍ରତିବନ୍ଧକ ଅଟେ? ଜାତି ଗଠନର ପ୍ରତିବନ୍ଧକ ହେଉଛି ଉପରୋକ୍ତ ସମସ୍ତ, ମାନେ ଅର୍ଥନୈତିକ ବୈଷମ୍ୟ, ଦାରିଦ୍ର୍ୟ ନିରକ୍ଷରତା, ଆତଙ୍କବାଦ, ହିଂସା। ନେକ୍ସଟ ପ୍ରଶ୍ନ, ନିମ୍ନକ୍ତ ମଧ୍ୟରୁ କେଉଁଟି ଭାରତରେ ସାମ୍ପ୍ରଦାୟିକତାବାଦର କାରଣ ନୁହେଁ? ସାମ୍ପ୍ରଦାୟିକତାବାଦର କାରଣ ନୁହେଁ ଯେଉଁଟାକି ଧର୍ମ ନିରପେକ୍ଷତା। ନେକ୍ସଟ ପ୍ରଶ୍ନ, ଖଲିସ୍ତାନ ଆନ୍ଦୋଳନରେ ନେତୃତ୍ୱ ମଧ୍ୟରୁ କେଉଁଟି ପ୍ରକାଶିତ ହୋଇଥାଏ? କେଉଁଟି ପ୍ରକାଶିତ ହୋଇଥାଏ? ଉତ୍ତର ହେଉଛି କ'ଣ ନା ଉପରୋକ୍ତ ସମସ୍ତ। ଖଲିସ୍ତାନ ଆନ୍ଦୋଳନ ପାଇଁ ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତାବାଦ, ଆତଙ୍କବାଦ କାରଣ ଦାୟୀ। ତାପରେ ଦେଖିବା ଆଉ ଗୁଡ଼ାଏ ପ୍ରଶ୍ନ ଯେଉଁଥିରେ କି ଆନ୍ସର ଜମା ନାହିଁ, ମୁଁ ଆନ୍ସର କହିଦେଉଛି। ଜାତି ଶବ୍ଦଟି କେଉଁ ଶବ୍ଦ ନେସିଓରୁ ଆନିତ? ଜାତି ଶବ୍ଦଟି ଲାଟିନ୍ ଶବ୍ଦରୁ କ'ଣ ଆନିତ? ନେସିଓ ଲାଟିନ୍ ଶବ୍ଦରୁ ଆନିତ। ଲାଟିନ୍ ଶବ୍ଦ ନେସିଓର ଅର୍ଥ କ'ଣ? ତା'ର ଅର୍ଥ ହେଉଛି କ'ଣ ନା ଜନ୍ମ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନକ୍ତ ମଧ୍ୟରୁ କେଉଁଟି ଜାତି ଗଠନର ଅଙ୍ଗ ଅଟେ? ଜାତି ଗଠନର ଅଙ୍ଗ ହେଉଛି ଉପରୋକ୍ତ ସମସ୍ତ, ଦେଶର ସ୍ୱାଧୀନତା, ଜାତୀୟ ଏକତା, ଗଣତାନ୍ତ୍ରିକ ବିକାଶ। ନେକ୍ସଟ ପ୍ରଶ୍ନ, ନିମ୍ନକ୍ତ ମଧ୍ୟରୁ କେଉଁଟି ଜାତି ଗଠନର ଏକ ଉପାଦାନ ନୁହେଁ? ଜାତି ଗଠନର ଉପାଦାନ ନୁହେଁ ସେ ହେଉଛି ଭାଷାଗତ ବିଭିନ୍ନତା। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନକ୍ତ ମଧ୍ୟରୁ କେଉଁଟି ଜାତି ଗଠନ ସମ୍ପର୍କିତ? ଜାତି ଗଠନ ସମ୍ପର୍କିତ ହେଉଛି କ'ଣ? ରାଷ୍ଟ୍ର ଗଠନ, ଦେଶ ଗଠନ, ଗଣତନ୍ତ୍ର ଗଠନ, ଉପରୋକ୍ତ ସମସ୍ତ। ନେକ୍ସଟ, ଜନ୍ମଗତ ଐକ୍ୟ ଥାଇ ଭୌଗୋଳିକ ଐକ୍ୟ ପ୍ରତିଷ୍ଠା ପାଇଁ ସଂଗଠିତ ଗୋଷ୍ଠୀକୁ ଜାତି କୁହାଯାଏ, ଏହା କିଏ କହିଛନ୍ତି? ଉତ୍ତର ହେଉଛି ବର୍ଗେସ କହିଛନ୍ତି। ନେକ୍ସଟ ପ୍ରଶ୍ନ, ଓକେ, ସ୍ୱାଧୀନ କିମ୍ବା ସ୍ୱାଧୀନ ହେବା ଆଶାରେ ଏକ ରାଜନୈତିକ ଗୋଷ୍ଠୀ ରୂପେ ନିଜକୁ ସଂଗଠିତ କରିଥିବା ଜାତୀୟତାକୁ ଜାତି କୁହାଯାଏ, ଏହା କିଏ କହିଛନ୍ତି? ଏହା କହିଛନ୍ତି ଲର୍ଡ଼ ବ୍ରାଇସ୍। ନେକ୍ସଟ ପ୍ରଶ୍ନ, ନିମ୍ନକ୍ତ ମଧ୍ୟରୁ କେଉଁଟି ଜାତି ଗଠନର ମୌଳିକ ଉପାଦାନ ନୁହେଁ? ଉତ୍ତର ହେଉଛି ସାମାଜିକ ବିବିଧତା। ନେକ୍ସଟ, ନିମ୍ନକ୍ତ ମଧ୍ୟରୁ କେଉଁଟି ଭାରତର ଜାତି ଗଠନ ପ୍ରତି ଏକ ପ୍ରମୁଖ ଆହ୍ୱାନ ନୁହେଁ? ପ୍ରମୁଖ ଆହ୍ୱାନ ନିଏ ଧର୍ମ ନିରପେକ୍ଷତାବାଦ। ନେକ୍ସଟ, ନିମ୍ନକ୍ତ ମଧ୍ୟରୁ କେଉଁଟି ଭାରତରେ ଜାତି ଗଠନ ପ୍ରତି ଏକ ଆହ୍ୱାନ ଅଟେ କହିଲେ ଏଠି ଜାତି ପ୍ରଥା ହେଉଛି ଏକ ଆହ୍ୱାନ। ନେକ୍ସଟ ପ୍ରଶ୍ନ, ଯେତେବେଳେ ଗୋଟିଏ ଧର୍ମର ଲୋକମାନେ ନିଜ ଧର୍ମ ପ୍ରତି ଆହେତୁକ ଶ୍ରଦ୍ଧା ଅନୁରକ୍ତି ପ୍ରକାଶ କରିବା ସହିତ ଅନ୍ୟ ଧର୍ମକୁ ଘୃଣା କରିଥାନ୍ତି ତାକୁ କ'ଣ କୁହାଯାଏ? ବହୁତ ବଢ଼ିଆ ମାନେ ସଂଜ୍ଞା, ଏଇଟା ହେଉଛି ସାମ୍ପ୍ରଦାୟିକତାବାଦ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ ଦେଖିବା, ନିମ୍ନକ୍ତ ମଧ୍ୟରୁ କେଉଁଟି ଭାରତରେ ସାମ୍ପ୍ରଦାୟିକବାଦର କାରଣ ନୁହେଁ?
କାରଣ ନୁହେଁ ହେଲେ କ'ଣ ହେବ ନା ପ୍ରଶାସନିକ କ୍ଷେତ୍ରରେ ନିରପେକ୍ଷତା। ନିମ୍ନୋକ୍ତ ମଧ୍ୟରୁ କେଉଁ ଘଟଣାଟି ସାମ୍ପ୍ରଦାୟିକତାବାଦର ଦୃଷ୍ଟାନ୍ତ ଅଟେ? ସାମ୍ପ୍ରଦାୟିକତାବାଦର ଦୃଷ୍ଟାନ୍ତ ହେଉଛି ଉପରୋକ୍ତ ସମସ୍ତ ଘଟଣାବଳୀ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମ୍ପ୍ରଦାୟିକତାବାଦର ବିଲୋପ ପାଇଁ ସହାୟକ ହୁଏ ନାହିଁ? ସହାୟକ ହୁଏ ନାହିଁ କୁହାଯାଇଛି, ସହାୟକ ମାନେ ନିର୍ଦ୍ଦିଷ୍ଟ ଧର୍ମକୁ ସରକାରୀ ପ୍ରୋତ୍ସାହନ ଯଦି ଦିଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମ୍ପ୍ରଦାୟିକତାବାଦର ବିଲୋପ ପାଇଁ ଆବଶ୍ୟକ? କେଉଁଟା ବିଲୋପ ପାଇଁ ଆବଶ୍ୟକ ମାନେ ଉପରୋକ୍ତ ସମସ୍ତ। ସାମ୍ପ୍ରଦାୟିକତାବାଦର ବିଲୋପ ପାଇଁ ଭାରତ ସମ୍ବିଧାନର ପ୍ରସ୍ତାବନା ଭାରତକୁ କେଉଁ ରାଷ୍ଟ୍ର ରୂପେ ଘୋଷଣା କରିଛି? ଭାରତକୁ କ'ଣ ରାଷ୍ଟ୍ର ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପେ ଘୋଷଣା କରିଛି। ନେକ୍ସଟ, କେତେତମ ସମ୍ବିଧାନ ସଂଶୋଧନ ଦ୍ୱାରା ଭାରତ ସମ୍ବିଧାନର ପ୍ରସ୍ତାବନାରେ ଧର୍ମନିରପେକ୍ଷତାବାଦ ଶବ୍ଦକୁ ସଂଯୋଗ କରାଯାଇଛି? କେବେ ନା 42ତମ ସମ୍ବିଧାନ ସଂଶୋଧନ। ଗୋଟିଏ ଗୋଷ୍ଠୀ ବା ସମ୍ପ୍ରଦାୟ ଅନ୍ୟ ଗୋଷ୍ଠୀ ପ୍ରତି ବିଦ୍ୱେଷ ଭାବ ପୋଷଣ କରିବାକୁ କ'ଣ କୁହାଯାଏ? ଉତ୍ତର ହେଉଛି ସାମ୍ପ୍ରଦାୟିକତାବାଦ କୁହାଯାଏ। 2002 ଗୋଧ୍ରା ହତ୍ୟାକାଣ୍ଡ ନିମ୍ନକ ମଧ୍ୟରୁ କେଉଁ ବାଦର ଏକ ସ୍ୱରୂପ? ଏଇଟା ହେଉଛି ସାମ୍ପ୍ରଦାୟିକତାବାଦର ଏକ ସ୍ୱରୂପ। ନେକ୍ସଟ ପ୍ରଶ୍ନ, ନିମ୍ନକ୍ତ ମଧ୍ୟରୁ କେଉଁଟି ସାମ୍ପ୍ରଦାୟିକତାବାଦର ବିଲୋପ ପାଇଁ ଏକ ବଳିଷ୍ଠ ପଦକ୍ଷେପ? ଏ ଯେଉଁ ବଳିଷ୍ଠ ପଦକ୍ଷେପ ହେଉଛି ସାମ୍ପ୍ରଦାୟିକ ସଦ୍ଭାବ ପ୍ରତିଷ୍ଠା। ଓକେ, ସଦ୍ଭାବ ପ୍ରତିଷ୍ଠା। ନେକ୍ସଟ ପ୍ରଶ୍ନ, ଜାତି ଶବ୍ଦଟି କେଉଁ ଶବ୍ଦ କାଷ୍ଟରୁ ଆଣିତ? କେଉଁ ଶବ୍ଦ ଏଇଟା? ନା ସ୍ପେନୀୟ ଶବ୍ଦ। ଓକେ, ନିମ୍ନକ୍ତ ମଧ୍ୟରୁ କେଉଁ ପ୍ରାଚୀନ ଭାରତୀୟ ଦାର୍ଶନିକ ଜାତି ପ୍ରଥାର ପ୍ରଚଳନ କରିଥିଲେ? ସେ ହେଉଛନ୍ତି ମନୁ। ନେକ୍ସଟ ପ୍ରଶ୍ନ ଦେଖିବା, ବର୍ଣ୍ଣାଶ୍ରମ ଧର୍ମ ସମ୍ବନ୍ଧରେ ପ୍ରଥମେ ନିମ୍ନକ୍ତ ମଧ୍ୟରୁ କିଏ ଧାରଣା ପ୍ରଦାନ କରିଥିଲେ? ବର୍ଣ୍ଣାଶ୍ରମ ଧର୍ମ ଉପରେ, ବର୍ଣ୍ଣାଶ୍ରମ ଧର୍ମ ଉପରେ ମନୁ। ନିମ୍ନକ୍ତ ମଧ୍ୟରୁ କେଉଁ କାରଣଟି ଭାରତରେ ଛୁଆଁ ଅଛୁଆଁ ଭେଦଭାବ ପାଇଁ ମୁଖ୍ୟତଃ ଦାୟୀ? ସେହି କାରଣଟି ହେଉଛି ଜାତୀୟଣ ଭାବ। ନେକ୍ସଟ ପ୍ରଶ୍ନ, ପ୍ରାଚୀନ ଭାରତୀୟ ଦାର୍ଶନିକ ମନୁ ତାଙ୍କର କେଉଁ ପୁସ୍ତକରେ ବର୍ଣ୍ଣାଶ୍ରମ ଧର୍ମ ସମ୍ବନ୍ଧରେ ଉଲ୍ଲେଖ କରିଛନ୍ତି? ତାଙ୍କ ପୁସ୍ତକ ନାଁ ହେଉଛି ମନୁ ସଂହିତା। ନିମ୍ନସ୍ତ ମଧ୍ୟରୁ କେଉଁଟି ଭାରତରେ ଜାତି ପ୍ରଥାର ଏକ ବିଶିଷ୍ଟ ବୈଶିଷ୍ଟ୍ୟ ବା ଲକ୍ଷଣ ନୁହେଁ? କହିଛି। ଓକେ, ତେଣୁ ଆନ୍ତର୍ଜାତି ବିବାହ ବ୍ୟବସ୍ଥା। ଭାରତରେ ରାଜନୀତି ଜାତି ଦ୍ୱାରା ପ୍ରଭାବିତ ହୁଏ ନାହିଁ, ବରଂ ଜାତି ରାଜନୀତିକରଣ ହୋଇଥାଏ, ଏହା କିଏ କହିଛନ୍ତି? ଏହା କହିଛନ୍ତି ରଜନୀ କୋଠାରୀ। ନେକ୍ସଟ ପ୍ରଶ୍ନ, ନିମ୍ନକ୍ତ ମଧ୍ୟରୁ କେଉଁ ରାଜନୈତିକ ଦଳ ଏକ ଭିତ୍ତିଭିତ୍ତିକ ଜାତିଭିତ୍ତିକ ରାଜନୈତିକ ଦଳ? ଜାତିଭିତ୍ତିକ ରାଜନୈତିକ ଦଳ ହେଉଛନ୍ତି ବହୁଜନ ସମାଜ ପାର୍ଟି। ଜାତି ପ୍ରଥାର ବିଲୋପ ପାଇଁ ନିମ୍ନକ୍ତ ମଧ୍ୟରୁ କେଉଁ ନ୍ୟାୟ ଜରୁରୀ ଅଟେ? କେଉଁ ନ୍ୟାୟ ଜରୁରୀ ଅଟେ? ନା ସାମାଜିକ ନ୍ୟାୟ ଜରୁରୀ ଅଟେ। ନିମ୍ନକ୍ତ ମଧ୍ୟରୁ କେଉଁଟି ଭାରତରେ ରାଜନୀତିକୁ ଜାତି ପ୍ରଥା ପ୍ରଭାବିତ କରୁଥିବାର ପ୍ରମାଣ ଅଟେ? ସେ ପ୍ରମାଣଟି ହେଉଛି ଉପରୋକ୍ତ ସମସ୍ତ। ନିର୍ବାଚନ ରାଜନୀତିରେ ଜାତି, ନେତୃତ୍ୱ ପ୍ରଦାନ ବେଳେ ବି ଜାତିକୁ ଗୁରୁତ୍ୱ, ସରକାର ଗଠନରେ ଜାତି ଭୂମିକା। ଭାରତ ସମ୍ବିଧାନ କେଉଁ ଧାରାରେ ଅସ୍ପୃଶ୍ୟତାର ବିଲୋପ ପାଇଁ ଦର୍ଶାଯାଇଛି? ଏଇଟା ହେଉଛି ଧାରା 17। ସରକାରୀ ଚାକିରି କ୍ଷେତ୍ରରେ ନୀଚ ଜାତିଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ଦ୍ୱାରା କେଉଁ ନ୍ୟାୟ ପ୍ରତିଷ୍ଠା କରାଯାଇଥାଏ? ନା ସାମାଜିକ ନ୍ୟାୟ ପ୍ରତିଷ୍ଠା କରାଯାଇଥାଏ। ନେକ୍ସଟ ପ୍ରଶ୍ନ ଦେଖିବା, ସମ୍ବିଧାନର କେଉଁ ଧାରା ଅନୁସାରେ ଲୋକସଭାର ଅନୁସୂଚିତ ଜାତି ବନଜାତିମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଛି? ଉତ୍ତର ହେଉଛି 330 ଧାରା। ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟ ବିଧାନସଭାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଛି? ଉତ୍ତର ହେଉଛି 332 ଧାରା। ଭାରତକୁ ଜାତି ପ୍ରଥାରେ ବିଲୋପ ପାଇଁ ନିମ୍ନତ ମଧ୍ୟରୁ କେଉଁ ପଦକ୍ଷେପ ଆବଶ୍ୟକ? କେଉଁ ପଦକ୍ଷେପ? ନା ଉପରୋକ୍ତ ସମସ୍ତ ପଦକ୍ଷେପ। ଯଦି ସମଗ୍ର ଦେଶ ପ୍ରତି ଅନୁରକ୍ତି ବା ଅନୁରକ୍ତି ଓକେ ସମଗ୍ର ଦେଶ ପ୍ରତି ଅନୁରକ୍ତି ବା ଆସକ୍ତି ପ୍ରକାଶ ନକରି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ଆହେତୁକ ଅନୁରକ୍ତ ଜନସାଧାରଣ ପ୍ରକାଶ କରିଥାନ୍ତି, ତାହାକୁ କ'ଣ କୁହାଯାଏ? ତାହାକୁ ଆଞ୍ଚଳିକତାବାଦ ବୋଲି କୁହାଯାଇଥାଏ। ନେକ୍ସଟ ପ୍ରଶ୍ନ, 37 ପ୍ରଶ୍ନ, ଭାରତରେ ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣ ପାଇଁ ଆଞ୍ଚଳିକତାବାଦର ପ୍ରକାଶ ପ୍ରସାର ହୋଇଛି? ଦେଶରୁ ବିଚ୍ଛିନ୍ନ ହେବା ପାଇଁ ଦାବି, ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ଦାବି, ଅନ୍ତରାଜ୍ୟ ବିବାହ ମାନେ ଉପରୋକ୍ତ ସମସ୍ତ। ଭୂମିପୁତ୍ର ତତ୍ତ୍ୱ ନିମ୍ନକ ମଧ୍ୟରୁ କେଉଁ ବାଦର ସ୍ୱରୂପ ଅଟେ? ଭୂମିପୁତ୍ର ତତ୍ତ୍ୱ ଏହି ଆଞ୍ଚଳିକତାବାଦର ସ୍ୱରୂପ ଅଟେ। ଉଲ୍ଫା କେଉଁ ରାଜ୍ୟରେ ଏକ ପ୍ରମୁଖ ସଂଗଠନ ଯାହା ଆଞ୍ଚଳିକତାବାଦକୁ ପ୍ରୋତ୍ସାହିତ କରିଥାଏ? ଉଲ୍ଫା ହେଉଛି ଆସାମର ଗୋଟିଏ ରାଜ୍ୟର ପ୍ରମୁଖ ସଂଗଠନ। ନିମ୍ନକ୍ତ ମଧ୍ୟରୁ କେଉଁ ସଂଗଠନ ମୁଖ୍ୟତଃ ଭୂମିପୁତ୍ର ତତ୍ତ୍ୱକୁ ପ୍ରୋତ୍ସାହିତ କରିଥାଏ? ଭୂମିପୁତ୍ର ତତ୍ତ୍ୱକୁ ନିମ୍ନତଃ କେଉଁ ସଂଗଠନ ନା ସେ ହେଉଛି ଶିବସେନା ସଂଗଠନ। ଓକେ, କେଉଁ ରାଜ୍ୟର ଉଗ୍ରପନ୍ଥୀମାନେ ଖଲିସ୍ତାନ ଗଠନ ପାଇଁ ଦାବି କରିଥିଲେ?
पंजाब। ओके नेक्स्ट प्रश्न, निम्नोक्त मध्यरु केउटी भारतर आंचलिकतावादर एक स्वरूप नुहे, स्वरूप नुहे कहुई जातीय उत्सव पालन। आंचलिकतावाद मुख्यतः कहार विरोधी, कहार विरोधी ना जातीयतावादर विरोधी। नेक्स्ट प्रश्न, भारत में आंचलिकतावाद क्या प्रति एक आह्वान, से होची कौन क्या प्रति ना जाति राष्ट्र गठन पाई एक आह्वान। नेक्स्ट प्रश्न, निम्नोक्त मध्य क्यों पदक्षेप भारतर आंचलिकतावादर विलोप साधन कर समग्र देश में समतुल विकास ठीक अच्छे एगुटा ठीक अच्छे उपरोक्त समस्त व जनसाधारण मध्य जातीयतावादर विकास उपरोक्त समस्त। आंचलिकतावाद निम्नोक्त मध्य क्योंटी प्रति एक आह्वान अटे, ओके क्यों प्रति एक आह्वान अटे ना जातीयतावाद जाति गठन जाति संगति मान उपरोक्त समस्त। निम्नोक्त मध्य क्योंटी सन्त्रासवादी आतंकवादी कार्यकलाप नुहे, नुहे कही तेणु यहाँ हूँ आवेदन, आवेदन नुहे। नेक्स्ट प्रश्न, निम्नोक्त मध्य क्योंटी भारत में एक आतंकवादी बा सन्त्रासवादी नुहंती, क्योंटा नुहंती ना शिवसेना नुहंती, शिवसेना गोटे पॉलिटिकल पार्टी। भारत में क्यों प्रधानमंत्री पंजाब में आतंकवाद को दमन करने ऑपरेशन ब्लू स्टोर आरंभ करते से होती इंदिरा गांधी। नेक्स्ट प्रश्न, ओसामा बिन लाडेन निम्नोक्त मध्य क्यों आतंकवादी संगठन सहित जड़ित, से होची कौन ना अलकायदा, अलकायदा। नेक्स्ट प्रश्न, निम्नोक्त मध्य क्यों आतंकवादी संगठन भारत में पूर्वतन प्रधानमंत्री राजीव गांधी को हत्या करथिला, हत्या करथिला सेटा होची एलटीटीई। नेक्स्ट प्रश्न, निम्नोक्त मध्य क्यों कारण पाई भारत पूर्वतन प्रधानमंत्री श्रीमती इंदिरा गांधी सन्त्रासवादी को प्रायोजित गुड़ी में प्राण हर उत्तर होची खलिस्तान आतंकवादी को दमन करने ब्लू स्टार ऑपरेशन। नेक्स्ट प्रश्न, निम्नोक्त मध्य क्यों कारण जो भारत पूर्वतन प्रधानमंत्री राजीव गांधी सन्त्रासवाद पाई द्वारा निहत होते उत्तर होची सन्त्रासवाद द्वारा निहत होते उत्तर होची कौन ना एलटीटीई को दमन पाई श्रीलंका को शांति सेना प्रेरण। क्यों मसीह भारत में अभ्यंतरीण सुरक्षा आईन प्रणीत होता उत्तर होची एटा 1971 मसीह। क्यों मसीह सन्त्रासवादी को दमन करने भारत में जातीय निरापत्ता आईन एनएसए प्रणीत होता उत्तर होची 1980 मसीह। ओके नेक्स्ट प्रश्न देखिबा, क्यों मसीह आतंकवादी और विच्छिन्नवाद कार्यकलाप निवारण आईन बा टाडा गृहीत होता उत्तर होची 1987 मसीह। क्यों मसीह आतंकवाद निवारण आईन पोटा गृहीत होता तो उत्तर होची 2002। ओके नेक्स्ट प्रश्न, भारत में संगठित निम्नोक्त सन्त्रासवादी कार्यकलाप मध्यरु केउटी पाक समर्थित आतंकवाद नुहे, नुहे कहुई तेणु पूर्वतन प्रधानमंत्री राजीव गांधी को हत्या यह नुहे। निम्नोक्त मध्यरु केउं सन्त्रासवादी संगठन एक पाक समर्थित सन्त्रासवादी संगठन नुहे, कोटा नुहे ना उत्तर होची एलटीटीई एटा श्रीलंकार। नेक्स्ट प्रश्न, सांप्रति भारत रे जाति गठन बा राष्ट्र गठन रे प्रधान आह्वान कौन ना प्रधान आह्वान होची कौन प्रधान आह्वान उपरोक्त समस्त माने सांप्रदायिकतावाद आंचकतावाद नक्सलवाद। पे एठी मु 100 प्रश्न आलोचना कली तेणु ये भाव में आम आलोचना करवा आग को बढ़िया पाठ पढ़ा तेणु जदि भल लगी भिडियो समस्त शेयर करेंगे। थैंक यू वेरी मच, वंदे उत्कल जननी।